ଧାମନଗର ଉପନିର୍ବାଚନ ଭୋଟ୍ ଆସନ୍ତା ନଭେମ୍ବର 3ରେ ହେବ। ଏଥିପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ସୂଚୀ ଜାରି କରିଛନ୍ତି। ଏଥର ଧାମନଗରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ବିଜେଡି ଭିତରେ ପୂରା ଟକ୍କର ହେବ। ସ୍ୱିଡେନ୍ ବୈଜ୍ଞାନିକ ସ୍ୱାନ୍ତେ ପାବେଙ୍କୁ ଚଳିତ ବର୍ଷର ମେଡିସିନ୍ ଶରୀର ବିଜ୍ଞାନରେ ନୋବେଲ ପୁରସ୍କାର ମିଳିବ। ଆଜି ନୋବେଲ କମିଟି ଏହି ପୁରସ୍କାର ଲାଗି ତାଙ୍କ ନାମ ଘୋଷଣା କରିଛନ୍ତି। ଗଁଦିଆ ବ୍ଲକ ବରପଦାସ୍ଥିତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ତାଡ଼ି ଦୁର୍ବୃତ୍ତମାନେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। 22 ବର୍ଷର ପ୍ରତୀକ୍ଷା ପରେ ବାୟୁସେନାକୁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଥମ ବ୍ୟାଚ୍ର ଚାରୋଟି ମିଳିଛି। ପ୍ରତି ମିନିଟ୍ରେ 750 ଗୁଳିଗୋଳା ମାଡ଼ କରିପାରୁଥିବାରୁ ଏହାର ନାମ ପ୍ରଚଣ୍ଡ ରଖାଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆସନ୍ତା 6 ତାରିଖରେ ଦଳର ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବେ। ଏଥିପାଇଁ ସେ ଆଜି ଅପରାହ୍ନରେ କର୍ଣ୍ଣାଟକର ମହୀଶୂରଠାରେ ପହଞ୍ଚିଛନ୍ତି। 2 ଦିନର ବ୍ରେକ୍ ପରେ ଆରମ୍ଭ ହେବାକୁ ଥିବା ଭାରତ ଯୋଡ଼ୋ ଯାତ୍ରାରେ ସେ ଅଂଶଗ୍ରହଣ କରିବେ।